ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନି। ମୁଁ କଟ୍ ଫ୍ରମ୍ ଭିଡ଼ିଓ କରୁଛି, ଠିକ୍ ଅଛି, ମୁଁ ମାନୁଛି, ହେଲା। ମୁଁ ଅନ୍ୟ ଜଣଙ୍କ ଭିଡ଼ିଓକୁ ମୁଁ କପି ପେଷ୍ଟ କରୁଛି, ମୁଁ ବି ମାନୁଛି, ଠିକ୍ ଅଛି। ଯଦି ଆପଣମାନଙ୍କର ଇଚ୍ଛା ନାହିଁ, ତାହେଲେ ଦେଖନ୍ତୁନି ନା ଭାଇ। ତା ବୋଲି କ'ଣ ଆପଣମାନେ ମୋ ଭିଡ଼ିଓରେ ଖରାପ ଖରାପ କମେଣ୍ଟ କାହିଁ କରୁଛନ୍ତି? ଖରାପ କମେଣ୍ଟ କରିଲେ ଆପଣମାନଙ୍କୁ କ'ଣ ମିଳୁଛି କହିଲ? ଆରେ ଭାଇ, ଦୁନିଆରେ କ'ଣ ମୁଁ ଜଣେ ଅଛି କି କଟ୍ ଫ୍ରମ୍ ଭିଡ଼ିଓ ମାନେ କପି ପେଷ୍ଟ ଭିଡ଼ିଓ କରିକି ଅପଡ଼େଟ୍ କରୁଛି? ଆପଣମାନେ ନିଜେ ଦେଖନ୍ତୁ, ବହୁତ ପ୍ରକାର ମାନେ କପି ପେଷ୍ଟ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ କରୁଛନ୍ତି ଲୋକମାନେ। ଗ୍ରୀନ୍ ସ୍କ୍ରିନ୍ ହେଉ, କଟ୍ ଫ୍ରମ୍ ଭିଡ଼ିଓ ହେଉ, ଆଉ ଅନ୍ୟ ଜଣଙ୍କ ଭିଡ଼ିଓ ନେଇକରି ମାନେ ବହୁତ ଲୋକମାନେ ଅପଡ଼େଟ୍ କରୁଛନ୍ତି ତାଙ୍କ ନିଜ ନିଜ ଚ୍ୟାନେଲ୍ରେ। ମୁଁ କଟ୍ ଫ୍ରମ୍ ଭିଡ଼ିଓ କରୁଛି ବୋଲି ଆପଣମାନେ ମୋ ଭିଡ଼ିଓରେ ଆସିକରି ଆପଣମାନେ ମାନେ ଖରାପ ଖରାପ କମେଣ୍ଟ କରୁଛନ୍ତି କାହିଁକି ଭାଇ? ଆପଣମାନେ ଯଦି ଭଲ କମେଣ୍ଟ କରିବା ଜାଣିନାହାନ୍ତି ନା, ତାହେଲେ ଅନ୍ୟ ଜଣଙ୍କୁ ଖରାପ କମେଣ୍ଟ କରିବାର କ'ଣ ମାନେ ଦରକାର ଅଛି ଆପଣମାନଙ୍କର? ଆପଣମାନେ ନିଜେ ଟିକେ ଚିନ୍ତା କରନ୍ତୁ। ମୁଁ ବହୁତ କଷ୍ଟରେ ମୁଁ ମୋ ଚ୍ୟାନେଲ୍କୁ କପି ପେଷ୍ଟ ହେଉ, ସେ ଯାହା ବି ହେଉ, ମୁଁ ତ କରିକି ମୋ ଚ୍ୟାନେଲ୍କୁ ତ ଭାଇ ଆଗକୁ ଆଗରେ ମାନେ ଆଗକୁ ନେବାକୁ ଚେଷ୍ଟା କରିଛି ନା ଭାଇ। ଆପଣମାନଙ୍କ କମେଣ୍ଟଟା ପଡ଼ିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି, ହେଲା। ମୁଁ ପୁରା ମୁଡ଼୍ ଅଫ୍ ହେଇଯାଉଛି କି ମୁଁ ଆଉ ମାନେ କପି ପେଷ୍ଟ ଭିଡ଼ିଓ କରିବିନି, ଅପଡ଼େଟ୍ କରିବିନି ବୋଲି। ହେଲେ କରିବି ତ କରିବି କ'ଣ ଭାଇ? ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ଭିଡ଼ିଓ ମୁଁ ନିଜେ ଅପଡ଼େଟ୍ କରୁଥିଲି, ହେଲା, କିନ୍ତୁ ଗ୍ରୋ ହେଲାନି ବୋଲି ମୁଁ ଆଜି କପି ପେଷ୍ଟ କରିକି ଭିଡ଼ିଓ ଅପଡ଼େଟ୍ କରୁଛି ବୋଲି ଆପଣମାନଙ୍କୁ ମାନେ ଏତେ ବାଧି ଯାଉଛି ଯେ କି ବହୁତ କିଛି ଲୋକ ଅଛନ୍ତି, ମାନେ ମୋ ଭିଡ଼ିଓରେ ଆସିକରି ଖରାପ ଖରାପ ମାନେ ଖରାପ ଭାଷାରେ, ସେ ଶଳା ମାନେ ଖରାପ ଭାଷାରେ ଆସିକି ମୋତେ କମେଣ୍ଟ କରୁଛନ୍ତି। ମୁଁ ତ ଭିଡ଼ିଓରେ କହିପାରିବିନି ସେ କେଉଁ ପ୍ରକାର ଭାଷା ମାନେ କହୁଥିବେ। ବହୁତ ଖରାପ ଲାଗୁଛି ଭାଇମାନେ, ହେଲା। କାହିଁକି ଏସବୁ ମାନେ ଖରାପ ଖରାପ କମେଣ୍ଟ କରୁଛନ୍ତି କହିଲ? କ'ଣ ମିଳୁଛି ଆପଣମାନଙ୍କୁ କହୁନାହାନ୍ତି? ଯଦି ଭିଡ଼ିଓ ଭଲ ଲାଗୁନି, ତାହେଲେ ସ୍କିପ୍ କରିକି ପଳାନ୍ତୁ ନା ଭାଇ। ମୁଁ କହୁନି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖ ବୋଲିକିରି। ଆପଣମାନେ ଯାହା ଇଚ୍ଛା ହେଉଛି ତା ଖରାପ ଭାଷାରେ ଆପଣମାନେ କମେଣ୍ଟ କରିବେ। କ'ଣ ଏଇଟା? ମାନେ ମାଲକାନଗିରି ପିଲାକୁ ବି ଆପଣମାନେ ଛାଡ଼ିଲେନି, ଖରାପ ଭାଷାରେ କମେଣ୍ଟ କରୁଛନ୍ତି। ଓଡ଼ିଶାବାସୀଙ୍କୁ ମାନିବାକୁ ପଡ଼ିବ, ମାନେ କିଛି ଲୋକ ଅଛନ୍ତି ଯିଏକି ଭଦ୍ରଘରର ପୁଅ ଝିଅ। ଖରାପ କମେଣ୍ଟ କରିଲେ ଆପଣମାନଙ୍କୁ କ'ଣ ମିଳୁଛି, ମୁଁ ବୁଝିପାରୁନି।